ଜଗନ୍ନାଥ ସାଙ୍ଗମାନେ, କବିତା ସାହୁ ହୋମ୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ କମ୍ପାନୀକୁ ଯାଇଥିଲି, କମ୍ପାନୀକୁ ଫେରିକି ଆସିଲି। ମୁଁ ବି ଆପଣମାନେ ଯାଇଥିଲି ସକାଳୁ ସକାଳୁ। ଦେଖନ୍ତୁ, ଏବେ ମୁଁ ରୁମକୁ ଫେରୁଛି। ଚାଲନ୍ତୁ। ମାମା କ'ଣ ତରକାରୀ ବନେଇଥିବେ, ଚାଲନ୍ତୁ ଦେଖିବା। ଦେଖିବା କ'ଣ କରୁଛନ୍ତି। ଆଜି ଆମର ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ଚାଲନ୍ତୁ, ଆଜି କ'ଣ ବନା ଚାଲିଛି କି କ'ଣ କରୁଛନ୍ତି, ଯାଇକି ଭିତରେ ଆମେ ଦେଖିବା। ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, କବିତା ମ୍ୟାଡ଼ାମ୍ ଆଜି କ'ଣ କରିବାକୁ ଯାଉଛନ୍ତି? କ'ଣ କରିବ ଆଜି ଏଇଟା? ଅଣ୍ଡା ପନିର କରିବି। ଅଣ୍ଡା ପନିର। 10ଟା ଅଣ୍ଡାରେ ପନିର 10ଟା। କରିବି। ଅଣ୍ଡାରେ ପନିର। ଏକ, ଦୁଇ, ଦେଖନ୍ତୁ, ସବୁ ଅଣ୍ଡା ପଡ଼ି ସାରିଲା। ଲାଷ୍ଟ ଅଣ୍ଡା ଗୁଲା। ଦେଖନ୍ତୁ, ଏବେ ଗୁଳାଯିବ। ଏଠି ଏଇ ମସଲା ପଡ଼ି ଲଙ୍କା ଆସିଲା। ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଲା, ଚିକେନ ମସଲା। ଚିକେନ ମସଲା। ତାପରେ ହଳଦୀ, ତାପରେ ଲୁଣ ପଡ଼ିବ। ଏବେ ଏହାକୁ ଭଲସେ ପୁରା ଗୁଳାଯିବ। ଏବେ ଏହାକୁ ପଲିଥିନରେ ପୁରା ଯିବ, ତାପରେ ପାଣିରେ ଦେଇକି ସିଝାଯିବ। ପୋଡ଼ିଗଲା ଏବେ ସବୁ ଅଣ୍ଡା ମିକ୍ସଚର। ଏହାକୁ ବନ୍ଧାଯିବ। ବାନ୍ଧିବ, ବାନ୍ଧିଦିଅ। ଏବେ ଏହାକୁ ପାଣିରେ 10 ମିନିଟ୍ ପାଇଁ ରଖାଯିବ। ଯେତେ ବାତା ପଡ଼ିଛି ନା? ସିଝେଇବା ପାଇଁ ପାଣି। ପାଣିରେ ଗରମ କରି ତାକୁ ଛାଡ଼ିଦେଲେ, ସେ ଛାଡ଼ିଦେଲା ପରେ ଫୁଟିଯିବ ଏଇନା। 5 ମିନିଟ୍ ଏଇନା ଫୁଟିଲେ ସିଝିଯିବ। ଏପଟେ ମସଲା କରିସାରିଛି। ମସଲା କ'ଣ କ'ଣ କରିଛ? ପିଆଜ ଆଉ ଧନିଆ ପତ୍ର, ଟମାଟୋ, ଅଦା ରସୁଣ ପେଷ୍ଟ, ଆଳୁ କାଟିକି ରଖିଛି। ଆଉ ଭାଜିବି, ଆଉ ଭାଜି ତ ହଁ। ଆଳୁଟା ସେ ତେଲରେ ଭାଜିଦେବ ଆଉ। ଆଳୁ ଭଜା ଚାଲିଛି। ଦେଖନ୍ତୁ, ଆଳୁ ଭଜା ତେଲରେ ଭଜା ହେଉଛି। ଏପଟେ ଇଏ ସିଝି ଆସିଲାଣି। ସିଝେଇଲାଣି? ହଁ, ଆଉ ଟିକେ ହବ। ଆଉ ଟିକେ। ଆଉ ଟିକେ ହେଇଗଲେ ହବ। ଆଉ ଟିକେ ସମୟ ଲାଗିବ, ସିଝିବ ଆଉ। ଏବେ ଆଳୁ ହେଇଗଲା। ଦେଖନ୍ତୁ, ଆଳୁ ହେଇଗଲା ପରେ ଆଳୁ ବାହାର କରାଗଲା। ଆଳୁ ପୁରା ରେଡି। ତାପରେ ମସଲା। ହଁ, ମସଲା ଟିକେ, ଆଉ ଟିକେ ହବ, ହେଇନି। ହେଇନି? ନା। ହଁ, ଯାଉଛି ଯାଉଛି। ଆଉ ଟିକେ ହବ ବା, ହେଇନି। ଦେଖନ୍ତୁ ସାଙ୍ଗମାନେ, ଚିନିର କଲର ଉଠେଇବେ, ପୁରା ଏମିତି କଲର ଉଠାନ୍ତୁ। ତାପରେ ପିଆଜକୁ ଛାଡ଼ିଦେବା। ପିଆଜ ଛଡ଼ା ହେଇଗଲା। ଟିକେ ଲୁଣ ପକେଇ, ଟିକେ ଲୁଣ ପଡ଼ିଲା। ଏ ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ଶୁଣିଯିବ ଆଉ। ଟିକେ ପିଆଜରେ ଲୁଣ ପକେଇଦେଲେ ପିଆଜରୁ ଟିକେ ପାଣି କାଟି ଶୀଘ୍ର ପିଆଜଟି ହୋଇଯିବ। ଶୀଘ୍ର ହେଇଯିବ ଆଉ। ଦେଖନ୍ତୁ, ପିଆଜ ହେଇଗଲାଣି, ପିଆଜ ମସଲା। ଭାଜି ପଡ଼ିଲାଣି। ମସଲା, ଅଦା ରସୁଣ ପେଷ୍ଟ, ପେଷ୍ଟ। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଛଡ଼ାଗଲା। ଦେଖନ୍ତୁ, ତା ସହିତ ଆଉ କ'ଣ ପଡ଼ିଲା? ହଳଦୀ ପାଉଡ଼ର। ହଳଦୀ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ। ଚିକେନ ପାଉଡର। ଚିକେନ ମସଲା। ଦେଲା ପରେ ମସଲାକୁ କଷାଯାଉ। କଷା ମସଲା ହେଇଗଲା ପରେ ତାପରେ ଟମାଟୋ ଅଛି, ଧନିଆ ପତ୍ର ଅଛି। ଡାଲଚିନି, ତେଜପତ୍ର, ଡାଲଚିନି ଯାଉଛି। ମସଲା କଷା ହେଇଗଲା। ଟମାଟୋ ପଡ଼ିଗଲା। ତାପରେ ପନିର ରେଡି ହେଇଯାଇଛି। ପୁରା ଦେଖନ୍ତୁ। ପୁରା କେତେ ସୁନ୍ଦର। ସୁନ୍ଦର ପନିର। ପୁରା ପୁରା ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପନିର କଟା ଚାଲିଛି। ପନିରଟାକୁ ଛୋଟ ଛୋଟ ପିସ୍ କରିବାକୁ ତାକୁ ହେବ। ଛୋଟ, ହଁ, ଛୋଟ ଛୋଟ ପିସ୍ କରିଦେଲେ। ଦେଖନ୍ତୁ, ପନିର କଟା ରେଡି ହୋଇଗଲା। ପନିର କଟା ରେଡି। ଅଣ୍ଡା ପନିର। ଅଣ୍ଡା ପନିର। ରେଡି। ଆସନ୍ତୁ, ଭାଜିବା ତେଲରେ। ପନିର ପାଇଁ କଡ଼େଇ ରେଡି, ତେଲ ପଡ଼ିଯାଇଛି, ତାହା ଭଜାଯିବ। ଆଉ ତେଲଟା ଗରମ ହେବାକୁ ଯାଉଛି। ପନିର ଛଡ଼ା ହେଇଗଲା। ତାପରେ ଭଜା ହେଉଛି, ଭଜା ହେବ ତେଲ। ଦେଖନ୍ତୁ, ପନିର ଭଜା ହେଇଗଲାଣି। ବେଶୀ ବେଶୀ ଲାଲ କଲର୍ କରିବା ପର୍ଯ୍ୟନ୍ତ ରଖିବେ ନାହିଁ। ତା ଟିକେ ହାଲକା ଖାଲି ହାଲକା ଭଜା। ହାଲକା ଭଜା ହେବା ଦରକାର। ହାଲକା ଭଜାରେ ହାଲକା ଭଜା ହେଲେ ନୁହେଁ ନା, ବହୁତ ଭଲ ହବ। ଏବେ ଟିକେ ହାଲକା, ବେଶୀ କଡ଼ା ହେଇଗଲେ ଭଲ ହବ। ଭଲ ଲାଗିବ। ଏପଟେ ବି ମୋର ମସଲା ସରିଯାଇଛି। ତାପରେ ମସଲା ଦେହରେ ଆଳୁ ବି ଛାଣିଦିଏ। ସେ ତେଲର ପାଣି। ଦେଖନ୍ତୁ, ପାଣି ଦିଆଗଲା। ଗରମ ପାଣି, ଗରମ ପାଣି। ଦିଆଗଲା। ଗରମ ପାଣି ଦେଲେ ତରକାରୀ ମାପରେ ଆପଣ କରିବେ, ସେଇ ହିସାବରେ ପାଣି ଦେବେ। ମାନେ ମୁଁ ଟିକେ ଆକୁ ଝୋଳ ର କରିବି ତ, ସେଥିପାଇଁ ପାଣି। ତାକୁ ଫ୍ରାଏ କଲେ ବି ଭଲ। ଦେଖନ୍ତୁ, ଏବେ ମସଲା ଝୋଳ ଫୁଟି ଆସିଲାଣି। ସେଥିରେ ପନିର ଛାଡ଼ି ଦିଅନ୍ତୁ। ଛାଡ଼ିକି 5 ମିନିଟ୍ ଫୁଟାନ୍ତୁ। ଫୁଟେଇଲେ, ବସେଇଲେ ଅଣ୍ଡା ପନିର ତରକାରୀ ଟେଷ୍ଟ ରେଡ଼ି ଆମର। ପନିର ରେଡି ଅଣ୍ଡା ହେଲା। ପନିର ତାପରେ ତରକାରୀ। ଟିକେ ଧନିଆ ପତ୍ର ପକେଇ ଦିଏ। ହଁ, ଧନିଆ ପତ୍ର ପଡ଼ିଗଲା। ଏବେ ଅଣ୍ଡା ପନିର ତରକାରୀ ରେଡ଼ି। ପନିର ରେଡି ହେଇଯାଇଛି। Ready. ଆସ ରମେଶ ଭାଇ, ଆଦି ଭାଇ, ପଙ୍କଜ, ରାଜା, ଗଗନ, ସମସ୍ତେ ଆସନ୍ତୁ ଆଜି ରବିବାରରେ। ଆଉ ବାଦଲ ବାବୁ? ହଁ, ବାଦଲ, ତମେ ତ ପନିର କରିଛ ନା କି ଆଣି, ମୁଁ ଜାଣିନି। ମୁଁ ବନେଇଛି। ଆସ, ଆସ, ଆସ। କେରକ କଣ ଲାଗିବ ମତେ ତ ଜଣେଇବ ଆଉ ନିହାତି। ଆଉ ଆସନ୍ତୁ ଜଲ୍ଦି ଜଲ୍ଦି। ମୋ ପନିର ହେଇଗଲା, ଭାତ ହେଇଯିବ। ଆସ ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ପନିର ରେଡ଼ି ହୋଇଯାଇଛି। ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ସେୟାର ନିଶ୍ଚିତ କରିଦିଅନ୍ତୁ। ଓକେ, ଜୟ ଜଗନ୍ନାଥ। ବାପୁନୁ, ଖାଅ ଜଲ୍ଦି ଟିକେ। ଚିକେନ ଭଳିଆ ହେଇଛି। ପନିର ଚିକେନ ଭଳିଆ ହେଇଛି, ହଁ ନା? ଏ ତମକୁ କେମିତି ଲାଗୁଛି? ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଝୋଳଟା କିନ୍ତୁ ବହୁତ ଟେଷ୍ଟ। ଝୋଳ। ଲେମ୍ବୁ ଆଣିକି ଚିପୁଡ଼ି ଖାଇଲେ ମସ୍ତ। ଲେମ୍ବୁ, ଆଉ ଲେମ୍ବୁ ନାହିଁ ପରା। ଲେମ୍ବୁ ଥିନେ ମୁଁ ଆଉ ଆଣିଥାନ୍ତିନି। ପନିର। ଭଲ ହେଇଛି, ଭଲ ହେଇଛି। ଭଲ। ବହୁତ ଟେଷ୍ଟ, ବହୁତ ଟେଷ୍ଟ, ବହୁତ। ଜଲ୍ଦି ଜଲ୍ଦି ଖାଇଦିଅ ଜଲ୍ଦି। ପୁରା ମସ୍ତ ପନିର। ସାଙ୍ଗମାନେ, ଏମିତି ବନାନ୍ତୁ ପନିର ତରକାରୀ। ଆଜି ରବିବାରର ପନିର ତରକାରୀ ମୋ ପୁଅ ମନକୁ ପାଇଯାଇଛି।